ମା ବରାହୀ ମନ୍ଦିର ନିମାପଡ଼ା ଠାରୁ 15 କିଲୋମିଟର ଦୂର 84 ଗ୍ରାମରେ ସ୍ଥିତ ଏହି ମନ୍ଦିର। କୁହାଯାଏ ସୂର୍ଯ୍ୟ ମନ୍ଦିରର ନିର୍ମାତା 1200 ବଢ଼େଇ ଏହି ମନ୍ଦିରକୁ ନିର୍ମାଣ କରିଥିଲେ, ଯେଉଁଠି ଆଜି ମଧ୍ୟ ସୂର୍ଯ୍ୟର ପ୍ରଥମ କିରଣ ମାଙ୍କର ପାଦ ସ୍ପର୍ଶ କରେ। ସୂର୍ଯ୍ୟ ମନ୍ଦିରର ସମକାଳୀନ ଏହି ମନ୍ଦିର ବର୍ଗାକୃତୀୟ ଗର୍ଭଗୃହ, ଦୀର୍ଘ ବୃତ୍ତାକାର ଜଗମୋହନରେ ପରିବେଷ୍ଟିତ ଏହି ମନ୍ଦିର ଖାକରା ଶୈଳୀ ଏବଂ ମଧ୍ୟକାଳୀନ ଓଡ଼ିଶାର ଭଦ୍ରା ଶୈଳୀର ଏକ ଜ୍ୱଳନ୍ତ ନମୁନା। ରାମାୟଣ କଥା, ନାଗକନ୍ୟା କଥା, ୟୋନି ପୂଜା ପରି ଐତିହାସିକ ଘଟଣାବଳୀ ଗୁଡ଼ିକ ଆଙ୍କିତ ଏହି ମନ୍ଦିରର କାରୁକାର୍ଯ୍ୟରେ। ଓଡ଼ିଶାର କଳା, ସଂସ୍କୃତି ଓ ଆଧିପତ୍ୟକୁ ଆଜି ମଧ୍ୟ ଏହି ମନ୍ଦିର ଦେଶ ଓ ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷିତ ଓ ଚକିତ କରିବାରେ ବେଶ୍ ପରିପୃଷ୍ଟ। ଆପଣମାନେ ମଧ୍ୟ ଏହି ମନ୍ଦିରର ଦର୍ଶନ କରିବାକୁ ଥରେ ନିହାତି ଆସନ୍ତୁ।